ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମା ଦୁର୍ଗାଙ୍କୁ ଚଢ଼ାନ୍ତୁ ନାହିଁ ଏହି ଫୁଲ, ତେବେ ନଚେତ୍ ପରିବାର ଉପରେ ଆସିପାରେ ସଙ୍କଟ। ଫ୍ରେଣ୍ଡସ୍, ତେବେ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର ଏକ ସ୍ୱତନ୍ତ୍ର ପୂଜାବିଧି ରହିଥାଏ। ତେବେ ସେହି ପୂଜାବିଧି ଅନୁସାରେ ପୂଜା କରାଗଲେ ଦେବୀମାନେ ପ୍ରସନ୍ନ ହୋଇଥାନ୍ତି। ତେବେ ସେହିପରି ପ୍ରତ୍ୟେକ ଦେବାଦେବୀଙ୍କର କିଛି ପ୍ରିୟ ଜିନିଷ ଥିବାବେଳେ କିଛି ଅପ୍ରିୟ ଜିନିଷ ମଧ୍ୟ ଥାଏ। ତେବେ ଯାହାକୁ ଅର୍ପଣ କଲେ ଦେବାଦେବୀଙ୍କର କୋପ ଦୃଷ୍ଟି ମଧ୍ୟ ପଡ଼ିଥାଏ। ତେବେ ଏଥିସହିତ ଆମକୁ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ବର୍ତ୍ତମାନ ମା ଦୁର୍ଗାଙ୍କ ପୂଜା ଚାଲିଥିବା ବେଳେ ନବରାତ୍ର ମଧ୍ୟ ପାଳନ କରାଯାଇଥାଏ। ତେବେ ଏହି ନବରାତ୍ର 9 ଦିନ ମାଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଇଥାଏ। ତେବେ ଏହି ପୂଜା ସମୟରେ ଏପରି ଏକ ଫୁଲ ରହିଛି, ଯାହାକୁ ମା ଦୁର୍ଗାଙ୍କୁ କେବେ ବି ଅର୍ପଣ କରାଯାଇନଥାଏ। ତେବେ ଏପରି କରିବା ଦ୍ୱାରା ମାଙ୍କର କୋପ ଦୃଷ୍ଟି ପଡ଼ିଥାଏ ଏବଂ ପରିବାରରେ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଫୁଲ ବିଷୟରେ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ମା ଦୁର୍ଗାଙ୍କୁ ଚମ୍ପା ଏବଂ ପଦ୍ମ ଫୁଲ ବ୍ୟତୀତ ଅନ୍ୟ କୌଣସି ଫୁଲ ଅର୍ପଣ କରାଯାଇନଥାଏ। ଏପରି କରିବା ଦ୍ୱାରା ବହୁତ ଅନିଷ୍ଟ ହୋଇଥାଏ। ତେବେ ଏଥିସହିତ ମାଙ୍କର କୋପ ଦୃଷ୍ଟି ମଧ୍ୟ ପଡ଼ିଥାଏ। ତେବେ ମା ଦୁର୍ଗାଙ୍କୁ ଖାସ୍ କରି ବେଲପତ୍ର, ମନ୍ଦାର, ଟଗର ଏବଂ ଦୁବ ଆଦି ଅର୍ପଣ କରନ୍ତୁ ନାହିଁ। ତେବେ ଏହି ଫୁଲ ଅର୍ପଣ କରିବା ଦ୍ୱାରା ମା ରାଗିଯାଇ ତାଙ୍କର କୋପ ଦୃଷ୍ଟି ପକାଇଥାନ୍ତି। ତେବେ ଯାହା ଫଳରେ ଜୀବନରେ ଅନେକ ସମସ୍ୟା ଲାଗି ରହିବା ସହିତ ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇଥାଏ। ତେବେ ଏତଦ୍ ବ୍ୟତୀତ ମା ଦୁର୍ଗାଙ୍କୁ ଚମ୍ପା ଏବଂ ପଦ୍ମ ଫୁଲ ଅର୍ପଣ କରନ୍ତୁ।